ଗୋଟେ ମାସରେ ଧୂପକାଠିରେ ଇନକମ୍ କରିଥିଲି 25,000। କେତେ ସମୟ ଦେଇଥିଲେ ଆପଣ ଦିନକୁ? ନାଇଁ ସମୟ ସେଇ ଆମର ପାର୍ଟ ଟାଇମ ମାନେ ଏନିଟାଇମ ଚାଲି ପାରିନି। ଜୁବେର ବେହେରା ସୌଦାମିନୀ ବେହେରା ସାର୍, ଆପଣ ଧୂପକାଠି ବିଜନେସ୍ କରିଲେ, ଏଇ ସବୁ ବିଜନେସ୍ ଧୂପକାଠି ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ କ'ଣ ଏମିତି ଭିଡ଼ିଓ ଦେଖିଲେ ଯେ ମନରେ ଆସିଲା କି ନାହିଁ ଆମେ ବି ଧୂପକାଠି ବିଜନେସ୍ କରିପାରିବା? ଏଇଟା ଗୋଟେ ଫେସବୁକ୍ରେ ଆସିଥିଲା ମେସେଜ, ମୁଁ ଫେସବୁକ୍ରୁ ଦେଖିକିରି ଏଇଟା ମ୍ୟାଗଜିନ୍ ଇଞ୍ଜିନିୟରିଂ ସାଙ୍ଗରେ ପ୍ରାଇଭେଟ୍ ଲିମିଟେଡ୍ ସାଙ୍ଗରେ ଯୋଗାଯୋଗ କରିକିରି ମୁଁ ଆଣିଥିଲି ଧୂପକାଠି ମେସିନ୍ ଆଣିବି, ଗୋଟେ ପ୍ରାଇଭେଟ୍ ମାନେ ଆମର ପାର୍ଟ ଟାଇମ୍ ଜବ୍ କଲା ଭଳିଆ କରିବି ବୋଲି ଭାବିକିରି ଆଣିଥିଲି। ଫେସବୁକ୍ରେ ଯେଉଁ ଭିଡ଼ିଓଟି ଦେଖିଲେ କ'ଣ ଦେଖିଲେ, ସେଥିରେ କ'ଣ ଚାଲିଥିଲା? ମାନେ ସେଇଟା ଆମର କ'ଣ କି ଯେମିତି କମ୍ ଦିନରେ ଅଧିକା ପଇସା ଟିକେ ରୋଜଗାର କରିପାରିବେ, ବା ଆମର କୁଇଣ୍ଟାଲ ତାଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ଏମାନେ କହିଥିଲେ ଯେ ଆମର କୁଇଣ୍ଟାଲ କି 2,000-2,500 ଟଙ୍କା ପାଇପାରିବେ, ଆମେ କୁଇଣ୍ଟାଲ ଜିନିଷ ଯଦି କରିଦେବା 2,000 ଟଙ୍କା ପାଇବା, ସେଥିପାଇଁ ଆମେ ଯୋଗାଯୋଗ କଲୁ ତାଙ୍କ ସାଙ୍ଗରେ। ଆମେ ଦେଖିଲୁ ଘରେ ବସିକିରି 2 ପଇସା ଆମେ ଯେମିତି ରୋଜଗାର କରିପାରିବୁ, ମାସକୁ 20,000-25,000 ରୋଜଗାର କରିପାରିବୁ। ଆଚ୍ଛା, ଆପଣ କେବଳ ଏଇ ଧୂପକାଠି କାମ କରୁଛନ୍ତି ନା ଆଉ ଅଲଗା କିଛି କାମ କରୁଛନ୍ତି? ନାଇଁ ନାଇଁ, ମୁଁ ନିଜେ ରାଜମିସ୍ତ୍ରୀ କାମ କରେ, ରାଜମିସ୍ତ୍ରୀ କାମ କରିବା ସହିତ ମୁଁ ଆକୁ ପାର୍ଟ ଟାଇମ୍ରେ ଚଲେଇଛି। ଆଚ୍ଛା, ଏପଟେ ରାଜମିସ୍ତ୍ରୀ କାମ, ଏପଟେ ଧୂପକାଠି କାମ, କେମିତି କ'ଣ ଟାଇମ୍ ଦେଉଛନ୍ତି? ଦିନଯାକ ମୁଁ ମୋର 10ଟାରୁ ଗଲି, 5ଟା 6ଟା ବେଳକୁ ଆସିଲି ଘରୁ। ଘରକୁ ଆସିଲା ପରେ ଯେଉଁ 6ଟାରୁ 10ଟା ରାତି ଯାଏଁ ଘରେ ରହିବା ଟାଇମ୍ଟା, ସେଇଟା କାଇଁ ବୁଲିକିରି କୁଆଡ଼େ ଇଏ କରିବି, ସେଥିପାଇଁ ଭାବିଲି ଘରକୁ ଆଣିଲେ ହେରି 2-3 ଘଣ୍ଟା କାମ କଲେ ଯେମିତି ହେଲେ ତ 10 କିଲୋ କରିପାରିବି। ଆଚ୍ଛା, ଆପଣ ମାନେ ରାଜମିସ୍ତ୍ରୀ କାମ ତ ଛୋଟକାଟିଆ କାମ ନୁହଁ, ପରିଶ୍ରମ କାମ କରିକି ଆସନ୍ତି, ଏଇ କାମରେ କ'ଣ ପରିଶ୍ରମ ଲାଗେନି ଆପଣଙ୍କୁ? ବାଧା ଲାଗେ ପରିଶ୍ରମ କ'ଣ, ଏଇଟା ତ କ'ଣ ନା ମାନେ ଗୋଟେ ନିଜସ୍ୱ ରୋଜଗାର ପାଇଁ ଆମେ ଆରାମସେ ବସିଲେ ଚେୟାର ପକେଇ ବସିବା କାମ କରିବା, କେବଳ ମସଲାଟା କରିସାରିଲା ପରେ ଚେୟାର ପକେଇ ବସିକିରି କାମ କରିବା। ମେସିନ୍ ତ ଚାଲିବ ଅଟୋମେଟିକ୍ ମେସିନ୍, ଆମେ ତ କୌଣସି ଇଏ କରିବାର ନାହିଁ ନା, କୁଆଡ଼େ ଯିବାର ନାହିଁ, ଚାଲିବାର ନାହିଁ, ବୁଲିବାର ନାହିଁ, ଗୋଟେ ଠେଇଁ ବସିବା କାମ କରିବା। ଆଚ୍ଛା ମ୍ୟାଡ଼ାମ, ଆପଣ କ'ଣ ସାର୍ଙ୍କୁ ସହଯୋଗ କରନ୍ତି? ଆଜ୍ଞା। କେମିତି କ'ଣ ସହଯୋଗ କରନ୍ତି? ମାନେ ମୋ କାମ ସାରିକି ଯେଉଁ 1-2 ଯେଉଁ କାମ ହୁଏ, 4 ଯାଏ ଯେତିକି ସମୟ ମୋତେ ସମୟ ଲାଗେ, ସେତିକି ସମୟରେ ମୁଁ ମେସିନ୍ ଚଲାଏ। ଆଚ୍ଛା, ଜଣେ ସ୍ତ୍ରୀ ଲୋକ ଚାହିଁଲେ ଧୂପକାଠି ବେପାର କରିପାରିବ? ହଁ, କରିପାରିବିନି କାହିଁକି? କେମିତି କରିବ ତ, ଘର କାମ କରିବ କେତେବେଳେ, ଅଲଗା କିଛି କାମ କେତେବେଳେ, ଶାଶୁ ଶ୍ୱଶୁର ଏମାନଙ୍କ ସମସ୍ତଙ୍କ କାମ ସାରିକି ହିଁ ଏ କାମ ହେଇପାରିବ? ହେଇପାରିବ ହେଇପାରିବ। କେତେ ସମୟ ଆପଣ ଦଉଛନ୍ତି ଧୂପକାଠି? ଧୂପକାଠିରେ ଯାହା ହେଲେ ବି 5-6 ଘଣ୍ଟା ସମୟ ମୁଁ ଦେଇପାରିବି। 5-6 ଘଣ୍ଟା କାଢି ପାରୁଛନ୍ତି? ଆଜ୍ଞା। ଆଚ୍ଛା, ଶାଶୁ ଶ୍ୱଶୁର ଆପଣଙ୍କୁ କିଛି କହୁନାହାନ୍ତି? କ'ଣ କହିବେ, ତାଙ୍କ କାମ ସାରିକି ମୋ କାମ ମୁଁ କରେ। ଆଚ୍ଛା, ତାଙ୍କ ସେବା କରିବାର କିମ୍ବା ଏମିତି ଅଭାବ ମାନେ କେତେବେଳେ ବୁଝୁ ହଉନି? ନା, ବହୁଟି ଆମର ଧୂପକାଠି ବେପାର କଲା, ଆମକୁ କଥା ପଚାରୁନି? ନା ନା, ରୋଷେଇବାସ, ପିଲାଙ୍କ ସ୍କୁଲ କାମ, ତାଙ୍କ ଖାଇବା ପିଇବା ଖବର ସବୁ ବୁଝିକି 2-4 ବେଳ ଯାଏ ଯେତିକି ସମୟ ହେଲା ସେତିକି କରିବି। ପୁଣି ସିଏ ଆସିଲେ ତ କାମ କରନ୍ତି, ନହେଲେ ସିଏ ଯେଉଁ ଘରେ ରହନ୍ତିନି, ମୁଁ 7-8 ପୁଣି 10 ରାତି ଯାଏ 11 ଯାଏ ବସେ। ଆଚ୍ଛା, ପ୍ରାୟ ଶାଶୁ ଶ୍ୱଶୁର ରାଗନ୍ତି ଚାକିରି କରିବାକୁ ଗଲେ, ବୋହୂ ମାନେ ବାହାରକୁ ଗଲେ ରାଗନ୍ତି, ନିଜ ଇନକମ କରିବ ରାଗିବେ କାହିଁକି? ବାହାରକୁ ଗଲେ ସିନା କିଏ କୁଆଡେ ଡେରି ହେଲା କି କ'ଣ ହେଲା କହିବେ, ଘର ତ ରହିଲୁ, ଘର କାମ ସାରିଦେଇକି ଏଠି କାମ କଲୁ, ସହଯୋଗ ବି ଶାଶୁ ଶ୍ୱଶୁର କରନ୍ତି ଯେତେବେଳେ ଚାହିଁଲେ ଆପଣ କଲେ ନାଇଁ, ସହଯୋଗ ଶାଶୁ ଶ୍ୱଶୁର ବି କରନ୍ତି, ଧୂପକାଠି ଥୁଆଥୁଇରେ ଭଲ ମନ୍ଦ କରନ୍ତି, ଶାଶୁ ଶ୍ୱଶୁର ଆପଣଙ୍କୁ ସହଯୋଗ କରନ୍ତି କରନ୍ତି ମାନେ ସିଏ ଆଗ ଶିଖିଲେ ସି, କିନ୍ତୁ ମୁଁ ଶିଖିନଥିଲି, ତାପରେ ହେଠୁ ମଝିରେ ମଝିରେ ଧୀରେ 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 ଦେଖି ଦେଖିକା ହେଠୁ ପୁଣି ମୋର ହାବିଟ ହେଇଗଲା ଚଲେଇବାରେ। ମାନେ ସାର୍ ଆପଣଙ୍କୁ ଖଟେଇଲେ ନାଇଁ? ନା, ଖଟେଇବେ କାହିଁକି, ମୁଁ ନିଜେ ଚେଷ୍ଟା କଲି, ନିଜେ କାମଟା କରିପାରିବି, ଯଦି କରିପାରିବି ନିଜେ ଇନକମ କିଛିଟା କରିପାରିବି, ଜଣଙ୍କ ଉପରେ ପ୍ରେସର ପଡ଼ିଲେ ଜଣେ ଆଉ ଜଣେ ଯଦି ଇନକମ କରିକି କିଛିଟା ସହଯୋଗ କରିଦେଲା, ତାହେଲେ କିଛି ମ୍ୟାନେଜ୍ ହେଇଯିବ ନା ନାହିଁ? ତ
ରାଜମିସ୍ତ୍ରୀ କାମ ହେଲେ କଣ ହେଲା, ରାଜମିସ୍ତ୍ରୀ ଗୋଟେ ଲୋକ ଇନକମ କରିବେ, ଛଅ ଜଣ ଲୋକ ଇଏ ହେବେ, କୋଉଠି ଇଏ ହେବ, ଛୁଆଙ୍କର ପାଠ ପଢା, ସେଇଥିରେ ସବୁ ମ୍ୟାନେଜ କରିବାକୁ ପଡୁଛି ନା। ସ୍ତ୍ରୀ ଲୋକମାନେ କୁହନ୍ତିନି କି ମୋ ସ୍ୱାମୀ ତ ରୋଜଗାର କରୁଛି ମୁଁ କାଇଁ କରିବି, ନା ସେଇଟା ସମ୍ଭବ ନୁହଁ। ଜଣେ ଇନକମ କରିବ, ପାଞ୍ଚ ଜଣ ଖାଇବେ, ସେଇଟା କଣ ସମ୍ଭବ? ଇନକମ କଲେ ସାରା ପରିବାର ଖୁସିରେ ରହିବ ନାଇଁ। ଓକେ, ଆପଣଙ୍କର ହାଇଏଷ୍ଟ ଇନକମ କେତେ ହେଇଛି ସାର୍? ହାଇଏଷ୍ଟ ଇନକମ ଗୋଟେ ମାସରେ ଧୂପକାଠିରେ ଇନକମ କରିଥିଲି 25,000। 25,000 କେତେ ସମୟ ଦେଇଥିଲେ ଆପଣ ଦିନକୁ? ନା ସମୟ ସେଇ ଆମର ପାର୍ଟ ଟାଇମ, ମାନେ ଏମିତି ଏନି ଟାଇମ ଧୂପକାଠି ଚାଲି ପାରିନି। ଅଲଗା ଆପଣଙ୍କର ରାଜମିସ୍ତ୍ରୀ କର, ମୁଁ 7 ମାସ କଣ୍ଟିନ୍ୟୁ 25,000 30,000 25,000 30,000 ଏମିତି ଚଲେଇଛି। ତାପରେ ମୋର ଅଣ୍ଟା ଫ୍ରାକ୍ଚର ହେଲା ପରେ କମିଛି ସେଇଠୁ। ସେଇ ମୁଁ ଯେଉଁ 9 ମାସ ରହିଲି ଘରେ, ମୋ ୱାଇଫ୍ ଏଇ ଧୂପକାଠି ମେସିନ୍ କାମ କରିକରି 9 ମାସ ଯାକ ଆମର ଧୂପକାଠି ମେସିନ୍ରୁ ହିଁ ଆମେ ଚଳି ଯାଇଛୁ। ମାନେ ଦେଖନ୍ତୁ, ଆପଣଙ୍କର ଅଣ୍ଟା ଖରାପ ହେଲା, ଆପଣ ବେଡ଼୍ରେ ପଡ଼ିଲେ, କିନ୍ତୁ ସେଇ ସମୟରେ ମ୍ୟାଡ଼ାମ୍ ସିଏ କାମ କଲେ ଆଉ ସେଇ କାମରେ ଘର ଚଳିଗଲା। ସେଇ ଯୋଉ ସମୟରେ ମ୍ୟାଡ଼ାମ୍ କାମ କରୁଥିଲେ କେତେ କଣ ମାସକୁ ଇନକମ ହଉଥିଲା? 10,000-12,000 ଟଙ୍କା ଇନକମ ହଉଥିଲା ଧୂପକାଠିରେ, ଆରାମସେ ହେଇଯାଉଥିଲା। ସେଥିରେ ଆପଣଙ୍କର କିସ୍ତି ପଇସା ଏସବୁ କିଛି। ଆପଣ ଏବେ କେତେ ସମୟ ଦଉଛନ୍ତି ଏଇ ବିଜନେସ ପାଇଁ? ଆମେ 4-5 ଘଣ୍ଟା ଦଉଛୁ। 4-5 ଘଣ୍ଟା ଦଉଛନ୍ତି, ମାସକୁ କେତେ ଟଙ୍କା ରୋଜଗାର ହଉଛି? 10-12,000। 10-12,000 ଇନକମ ହଉଛି। ଯଦି ଆପଣ ଫୁଲ ଟାଇମ୍ ଦିଅନ୍ତି କେତେ କରିପାରିବେ ରୋଜଗାର? ଲାଗୁଛି ଫୁଲ ଟାଇମ୍ ଦେଲେ 18-20 ହଜାର ଟଙ୍କା ହେଇଯିବ। 18-20 ହଜାର ହେଇଯାଏ। ଆଚ୍ଛା, ଆମେ ଏବେ ଭିଡ଼ିଓ ଦେଖୁଥିଲୁ ଆପଣ ଦୁଇ ଜଣ ମିଶିକି କାମ କରୁଥିଲେ, କେମିତି କଣ ଏଇ ଧୂପକାଠିକୁ କେମିତି ଆପଣ ଗୋଳାନ୍ତି, କେତେ ମସଲା ଆଣନ୍ତି, ଏସବୁ ଶିଖିଲେ କେମିତି କଣ? ଆମକୁ ଆସିଥିଲେ ଶିଖେଇବାକୁ, ଯୋଉ ମ୍ୟାଗଜିନ୍ ପ୍ରାଇଭେଟ ଲିମିଟେଡ୍ ମ୍ୟାଗଜିନ୍ରୁ ଆସିଥିଲେ। କେମିତି କ'ଣ ବ୍ୟବହାର, କେମିତି କ'ଣ ସେମାନେ? ବ୍ୟବହାର ତାଙ୍କର ଭଲ ଅଛି, ଭଲ ଶିଖେଇଥିଲେ। ଯୋଉ ଟାଇମ୍ରେ ଯେତେବେଳେ ଆମର ଯେକୌଣସି ଜିନିଷ ମେସିନ୍ ଖରାପ ହେଲା କିମ୍ବା ମେସିନ୍ର କୌଣସି ପ୍ରୋବ୍ଲେମ୍ ହେଲା, ଯେତେବେଳେ ସମୟରେ ଫୋନ୍ କରିବୁ 24 ଘଣ୍ଟା ଆମ ପାଇଁ, ମୁଁ ଜାଣିବାରେ ମୋ ପାଇଁ ତ 24 ଘଣ୍ଟା ଖୋଲା ଅଛି। ଆଚ୍ଛା, ଆପଣ ମତେ ଗୋଟେ କଥା କହିଲେ, ମ୍ୟାଗଜିନ୍ରେ ଆପଣ କାହାକୁ ଚିହ୍ନିଛନ୍ତି, କୋଉ ମ୍ୟାନେଜର ହୁଅନ୍ତୁ? ମ୍ୟାନେଜରଙ୍କୁ ଚିହ୍ନିଛି, ତାଙ୍କର ବିଶ୍ୱଜିତ ସାହୁ, ବିଶ୍ୱଜିତ ସାର୍, ତାପରେ ସୁନୀଲ କୁମାର, ସୁନୀଲ ଆମର ଯିଏ ଅଛନ୍ତି ମେଟେରିଆଲ ଡିପାର୍ଟମେଣ୍ଟରେ, ତାପରେ ଆମର ବହୁତ ପିଲା ତ ଅଛନ୍ତି, ନୂଆ ନୂଆ ପିଲା ହେଲେଣି। ଯାହା ଯାହା କଥା କହିଲେ ସମସ୍ତେ କଣ ଭଲ ନା ନାଇଁ? ସମସ୍ତେ ତାଙ୍କ ବ୍ୟବହାର ମୋ ପାଇଁ ଭଲ ଅଛି, ଆଉ କାହା ପାଇଁ କଣ ଥିବ ମୁଁ କହିପାରିବିନି, କିନ୍ତୁ ମୋ ପାଇଁ ଭଲ ଅଛି ସମସ୍ତେ, କିନ୍ତୁ ଭଲ ବ୍ୟବହାର କରନ୍ତି ମ୍ୟାନେଜର ସହ। ମାନେ ଯୋଉମାନେ ଯେତେ ପିଲା ଅଛନ୍ତି ତା ଭିତରେ, ମୁଁ ଗଲା ମାନେ ମତେ କେହି କୌଣସି ଦିନ ଖରାପ ବ୍ୟବହାର ମୁଁ ଜାଣିନି। ଆଚ୍ଛା, ଏଇ ଯୋଉ ଆମେ ତ ଧୂପକାଠି ତାଙ୍କଠୁ ଆଣିଦେବା, କିନ୍ତୁ ବିକିବା ପାଇଁ ତ ଆପଣ ହଇରାଣ ହଉଥିବେ? ନାଇଁ ନାଇଁ, ଆମେ ତ ଆଣୁଛୁ, ତାଙ୍କୁ ବି ଦଉଛୁ, ମାନେ ଯାହାଠୁ ଆଣୁଛନ୍ତି ତାଙ୍କୁ ଦଉଛୁ, ତାମାନେ ତାଙ୍କର ବାଇ ବାଇ ଗ୍ୟାରେଣ୍ଟି ଅଛି, ଏଗ୍ରିମେଣ୍ଟ ବି କରିଛନ୍ତି, ବାଇ ବାଇ ଗ୍ୟାରେଣ୍ଟି ଥିଲେ ତ ସୁବିଧା ନାଇଁ? ଆଜ୍ଞା। ଆଚ୍ଛା, ଏଇ ଗ୍ୟାରେଣ୍ଟିଟା କେତେ ଦିନ ପାଇଁ ଥାଏ? ତାଙ୍କର ଅଛି 2 ବର୍ଷ ଅଛି ଏଗ୍ରିମେଣ୍ଟ ହେଉଛି, କିନ୍ତୁ ଆମେ ବର୍ଷକୁ ବର୍ଷ ରିନ୍ୟୁ କରିବା, ଯେତେ ବର୍ଷ ଯାଏଁ ଆମ ମେସିନ୍ ରହିଛି ସେତେ ବର୍ଷ ଯାଏଁ ରିନ୍ୟୁ କରିପାରିବା। ରିନ୍ୟୁ କଲେ ସେ କଣ୍ଟିନ୍ୟୁ ନେଇ ଚାଲିବେ, ତାମାନେ ଆମେ ଯାହାଠୁ କଞ୍ଚାମାଲ ଆଣିବା ତାଙ୍କୁ ହିଁ ଦେଇଦେବା, ମାନେ ବିକିବାର ଝିଞ୍ଝଟ ନାହିଁ? ନାଇଁ ନାଇଁ, ଆମେ ଏମିତି ଯଦି ଆମେ ଆଣିବା ପ୍ରାଇଭେଟରେ ଦେଖିବା, ଆମେ ଆମର 2 ପଇସା ଆଉ ଇନକମ ହବ ବୋଲି ଆମେ ବିକିପାରିବା, ସେଇଟା ହେଇପାରିବ? ସେଇଟା ତାହେଲେ ତ ଆପଣଙ୍କର ଏକ୍ସଟ୍ରା ରୋଜଗାର ହେଇପାରିବ। ଓକେ, ଏଇ ଯୋଉ ମେସିନ୍ କଥା କହିଲେ, ମେସିନ୍ କେତେବେଳେ କେମିତି କିଛି ଖରାପ ହୁଏ ନା ନାଇଁ? ହଁ, ଯେତେବେଳେ ଯାହା ଖରାପ ହୁଏ ତାଙ୍କୁ ଜଣାଇଲେ ଆସନ୍ତି, କିମ୍ବା ମୁଁ ଦେଖିଲି ମୋର ଯଦି ମୋର ଅଭିଜ୍ଞତା ଅନୁସାରେ ମୁଁ ଦେଖିଲି ମୋର ଏଇଟା କାମ ହେଇଯିବ, ମୁଁ ତାଙ୍କୁ ଜଣାଏନି, ମୁଁ କରିଦିଏନି ସେମିତି। ଆଚ୍ଛା ମ୍ୟାଡ଼ାମ, ଆପଣ କେତେବେଳେ ମେସିନ୍ ଖରାପ ହେଲା ବେଳେ ଦେଖିଛନ୍ତି, ମାନେ ଖରାପ ହେଇଥିବ? ନା, ମେସିନ୍ ମୋ ଇଏରେ ମୁଁ କାମ କଲା ଟାଇମ୍ରେ ମେସିନ୍ ଖରାପ ହେଇନି କିଛି, ସେ କେତେବେଳେ କ'ଣ ହୋଇ ତାଙ୍କ ଉପରେ ପଡ଼େ, ସିଏ ତାଙ୍କର ସେ ସଜାଡ଼ି ଦିଅନ୍ତି, ଏମିତି ସାର ଆଉ ଫୋନ୍ କରିବାକୁ ପଡ଼ୁନି, ଏମିତି ଏମର୍ଜେନ୍ସି କ'ଣ ଗୋଟେ ପଡ଼ିଲା ନ ହେଇପାରିଲା ତାହେଲେ ଫୋନ୍ କରୁ। ଆଚ୍ଛା, ମେସିନ୍ ଆସି ଆପଣଙ୍କର କେତେ ଦିନ ହେଲାଣି? 2 ବର୍ଷ ହେଇଗଲାଣି। 2 ବର୍ଷ ହେଇଗଲାଣି, 2 ବର୍ଷ ପ୍ଲସ୍ ହେଇଗଲାଣି। ଆଚ୍ଛା, ମେସିନ୍ର ଯେଉଁ କିଣା ମୂଲ୍ୟ ଥିଲା ତାକୁ ସୁଝି ସାରିଲେଣି ନା ନାଇଁ? ସେତେବେଳେ ସେଇଟା ସୁଝା ସରିଛି। କେତେ ଦିନରେ ସୁଝିଲେ? ସେ ଆମର ସେଇ 10 ମାସ ଭିତରେ ସୁଝା ସରିଛି। ଆପଣ ମେସିନ୍ କେତେ ଟଙ୍କାରେ ଆଣିଥିଲେ ଆଉ କଞ୍ଚାମାଲ ପାଇଁ କେତେ କେତେ ଦେଇଥିଲେ? ମାନେ ମେସିନ୍ ଆଣିଥିଲି 88,000, କଞ୍ଚାମାଲ ଆଣିଥିଲି 20,000 ଟଙ୍କାର ପ୍ରିମିୟମ ଆଉ କାଠି। ଆଚ୍ଛା, ମାନେ ଯୋଉଠୁ ମେସିନ୍ ସେଇଠି ଆଣିଥିଲି, ସେଇଠୁ କିଣିଲେ କଞ୍ଚାମାଲ, ସେଇଠି ବି ବିକିଦେଲେ? ଆଜ୍ଞା, ଖାଲି ନବା ଆଣିବା ଦବାରେ ଯାହା କଥା। ଆଜ୍ଞା,
ओके आगु कोन प्लानिंग अछि आपनकर ए गोटे मशीन आपन चलिबे ना आ गोटे मशीन किनिबे ना मु प्लानिंग रखि छी आ दु चार मेसे गले जेमतेला आ गोटे मशीन आनिबे पिला रखि कर काम करिवो जने सफल दंपतिक कहानी आपन सुनिले केते सफल उद्योगी से हि परि छथि गोटे मशीन नु बर्तन पई से दुईटी मशीन को अग्रगति करिया को चाहौ छथि किंतु ता परे आमे बर्तन पई आसी पहुंच जाइछु मैगजीन रो ऑफिस भितरे आम सहित मैगजीन रो सेल्स मैनेजर अच्छा पूरा आलोचना करवा कौन केमती रही पूर्वर मेसीन दर भारी तो निहाती भाव रही थो अगरबत्तीर पैकेट प्राइस भी बढ़ी थोड़ी कंचा माल अच्छी से सबुर प्राइस रेट भी बढ़ी थोड़ा कितने भितर कंपानी स्टाटस एवं केमती कौन अच्छे कंपानी को लोक मैंने केल पाते से सब विषय आलोचना करवा सर ओडिया मिर्ची को आपको स्वागत करुँचे आप ना टे मो नाटा मकर गोष्ठी सर ओके आम कस्टमर पाखक जाकर भल लीड भी कर दिनक भल परिश्रम कर सब फैमिली मिलमिशिक करें गोप को जा कुंज बिहारी नाम थी तो कंपनी आप कौन जान पारे मोर तो ये सर पाखापाखि तीन वर्ष साढ़े तीन वर्ष ओके सैटिस्फाइड कस्टमर को कते आपन मीटअप कर डिसैटिस्फाइड कस्टमर को कते मीटअप कर डिसैटिस्फाइड सर सैटिस्फाइड डिसैटिस्फाइड डिपेंड कर कस्टमर रिएक्शन आम तरफ आम देखे आमको जो फिल हुए 30-40% सक्सेस रेट बाहर 60% फेल्युअर हो जाए धूपकाठी हबार रिजन है गुड़ाए कारण धूपकाठी मुख्य जो रोच पॉइंट रोच कि लोक बायबैक आम धूपकाठी मेसीन पकड़ा जोटा कि धूपकाठी बनईदे कंपानी को लेकिन दबा से उद्देश्य बहुत लोक फेल्युअर हो जाए सक्सेस भी अच्छा 30-40% सक्सेस जो बिजनेस रहा है बहुत बार एमती ना जे 100-50-60 जन को सक्सेस कर बिल्कुल पसिबल नुह हमारे पाखे दैट टू भी बायबैक सक्सेस से आप मेजरमेंट करेंगे कि बिजनेस आकचुअली से सक्सेस पाइलें जब से मार्केट में सेल करुँच बिकुं से प्रफिट के कौन यहाँ है जस्ट आप कंपानी बैक सपोर्ट रोचे आम कंपानी तरफ आम के सक्सेस कर पार देखा मानते कंपानी मैंने कस्टमर को मेसीन भी दौर कंचामाल फिनिश प्रडक्ट भी आने पूरा गोटे बैक सपोर्ट ढड़ा होगी मैगजीन कस्टमर एक्जाक्टली सर से जो जिन कहते गोटे इनिशियली गोटे लोक मेसीन जो पकाउं धूपकाठा को बनई बाहर बिकवा डिफिकल्ट अलरेडी बड़ बड़ ब्रांड अच्छे से कंपानी तरफ बैक सपोर्ट रोज कंपानी कि आपत आज्ञा दे चलो जिते पर्यंत आपत धूपकाठ क्वाटी ठीक रखुं ए मार्जिन में कम कला आपको ठीक लगुच से दिन पर्यटन कर चलो जब आपको आपण तरफ डिसटिस्फाई लगुच कि ना मुझ मार्केट में बिकवी कि बेटर अपरच्युनिट मिल जाऊँ तो आप मार्केट को जापर कि असुविधा ना कंपानी बैक सपोर्ट आप लाइफ टाइम पर्यटन रोचे आपत दिन पर्यटन कंफर्टेबुल अच्छा कंपानी सहित कम हाँ मैंने आम कंपानी को बायबैक ग्यारंटी जिनस तो दे पारे कि बेस फायदा हे जदि आम लोकल मार्केट से जिनस को बट से इनिशियाली बहुत डिफिकल्ट हो सेल करवा मार्केट जे प्रॉपर बिजनेस करा चाहते तो करेंगे बट से बहुत डिफिकल्ट आम जब प्रोडक्शन बेस करुचे आम बेस प्रोडक्शन है आम आ मैगजीन को दौचे तो जिते सब प्रडक्ट कौन मैगजीन रखना कह लिमिट अच्छे लिमिट रखा नहीं कौन मान क्वांटिटी मैगजीन कौन सर आप लिमिट ना बस क्वालिटी उपर फोकस रखा दरकार जहाँ भी क्राइटेरिया आपको शिखा हो क्वालिटी आप फोकस करके कम जहाँ भी देपर पर डे देपारे सप्ताह थे जमी आपको टाइम वाइज भी जमी कम्फर्टेबुल लगुच मेसीन केत रेट रोज एवं सर आपको 85 रोज मेसीन तापर जी एस टी भी रोचे बाकी इनस्टलमेंट कि फाइनान्स सुविधा ना सर आप डायरेक्ट क्या देखिए नाक पड़ा डायरेक्ट क्या डायरेक्ट इनस्टलमेंट ना सर बहुत लोग पचारे इनस्टलमेंट सुविधा ना इनस्टलमेंट सुविधा आगे आसा जाऊँच अभी तो फिलहाल किसी प्लान है सर नियर फ्यूचर जब हो पार इनफर्म करवा सर ओके आम मैगजीन रड्रेस टी कहते हैं सर भुवनेश्वर बरमुंडा फायर स्टेशन छक पाखे अफिस्टा प्लट नंबर M64 जदि आप कटक साइड रू आसे फायर स्टेशन छक ओल्लिक रईट सैड को पलि आसे सम हस्पिटाल रोड में जस्ट 200 मीटर आसला बिल्डिंगटा आपको मिलजे खोर्धा सैड रू आसे आप फायर स्टेशन छक ओल्ल से लेफ्ट सैड को सम हस्पिटाल रोड में आसे तीन महला काच बिल्डिंग मिलजा प्लट नंबर है M64।